ଡକ୍ଟର ବି ନାଗେଶ୍ୱର ସୁବୃତି, ରୁବି ଚକ୍ଷୁ ଚିକିତ୍ସାଳୟ ଓ ଲାସିକ୍ ସେଣ୍ଟରର ଚେୟାରମ୍ୟାନ୍। ଆଜି ଆପଣମାନଙ୍କୁ ମୁଁ ଆଖିଧରା ରୋଗ ବିଷୟରେ ଆପଣ କିଛି କହିବାକୁ ଚାହୁଁଛି। ସାଧାରଣତଃ ବର୍ଷା ଋତୁର ଆଗମନରେ ଏହି ଚକ୍ଷୁଧରା ବିମାରୀଟି ଆସିଥାଏ। ଏହି ସମୟରେ ଆଖିଟି ନାଲି ପଡ଼େ, ଆଖିଟି କେଞ୍ଚି କେଞ୍ଚି ହୁଏ, ପାଣି ବହେ, ଯେମିତି କିଛି ଆଖି ଭିତରେ କିଛି ରହିଯାଇଛି ଯେମିତି ଲାଗେ। ଆଉ ସକାଳୁ ଉଠିଲା ବେଳେ ଆପଣ ଆଖିଟା ପୁରା ଲାଗିଯାଇଥାଏ। ଏଇଟା ସାଧାରଣ ସମସ୍ୟା। ପ୍ରଥମେ ଗୋଟିଏ ଚକ୍ଷୁରେ ହେଇଥାଏ, ତାପରେ ପରେ ଦୁଇଟି ଚକ୍ଷୁକୁ ଏଫେକ୍ଟ ହେଇଥାଏ। ଏହି ଚକ୍ଷୁଧରା ରୋଗ 3ରୁ 4 ଦିନ ରହିଥାଏ, ତାପରେ ଆସ୍ତେ ଆସ୍ତେ କମିଯାଏ। ତ ଆପଣମାନଙ୍କର ଯେଉଁ ସାଙ୍ଗସାଥି କହନ୍ତୁ କି ଆତ୍ମୀୟ ସ୍ୱଜନ କହନ୍ତୁ, ସମସ୍ତଙ୍କୁ ମଧ୍ୟ ବ୍ୟାପିଥାଏ। ତେଣୁ ଏହି ସମୟରେ ଆମେ ଅନ୍ୟମାନଙ୍କୁ ଦୂରରେ ରହିବା ଉଚିତ। ଏହି ବିମାରଟି ପ୍ରାୟ ଗାଁ ଗହଳିର ଲୋକମାନଙ୍କ ପାଖରେ ବେଶୀ ଦେଖାଦେଇଥାଏ, ଯେହେତୁ ଏହି ଗାଁ ଲୋକମାନେ ଅସ୍ୱାସ୍ଥ୍ୟକର ପରିବେଶରେ ରହନ୍ତି, ନଦୀ କିମ୍ବା ପୋଖରୀ ପାଣିରେ ଧୁଅନ୍ତି, ଗାଧୁଆନ୍ତି, କିମ୍ବା ଆପଣ ତ ନିଜ ପାଖ ପାଖ ଜିନିଷ ଗୁଡ଼ା ସବୁ କ୍ଲିନ୍ ରଖିନଥାନ୍ତି। ସେଇ ଦୃଷ୍ଟିରୁ ଏଇଟା ଗାଁ ଗହଳିରେ ହୋଇଥାଏ। କିନ୍ତୁ ଆଜିକାଲି ଆମେ ଦେଖୁଛୁ, ସହରାଞ୍ଚଳ ଲୋକମାନେ ମଧ୍ୟ ଏଇଟା ଏଫେକ୍ଟ ହେଉଛି। ଏଇ ଯେଉଁ ବିମାରୀ ଏହି ସମୟରେ ବ୍ୟାପିଥାଏ, ସାଧାରଣତଃ ଅକ୍ଟୋବର ନଭେମ୍ବର ମାସର ପ୍ରଥମ ସପ୍ତାହରେ ବ୍ୟାପିଥାଏ। ଆମେ ଯଦି କିଛି କିଛି ଏହାର ପ୍ରତିକାର କରିପାରିବା, ତାହେଲେ ଏଇ ବିମାରୀକୁ ଆମେ ବ୍ୟାପିବାରେ ରୋକିପାରିବା। ସାଧାରଣତଃ ଏଇ ବିମାରୀଟି 3-4 ଦିନରୁ ଅଧିକ ସମୟ ରହେ ନାହିଁ। ଦୁଇଟି ଯାକ ଆଖି ଏଫେକ୍ଟ ହୁଏ, ଯେଉଁଥିରେ କି ଆଖି ନାଲି ପଡ଼େ, କେଞ୍ଚି କେଞ୍ଚି ଲାଗେ, ପାଣି ବହେ। ଆମେ ବର୍ତ୍ତମାନ ଆମେ ପ୍ରତିକାର ନେବା ଯେ ଅସ୍ୱାସ୍ଥ୍ୟକର ପରିବେଶକୁ ଆମେ ସଫା କରିବା, ସ୍ୱାସ୍ଥ୍ୟକର ପରିବେଶର ସୃଷ୍ଟି କରିବା, ସଫା ପାଣିରେ ଗାଧାପାଧା କରିବା, ସବୁବେଳେ ହାତ ଧୋଇବା। ଯାହାଦ୍ୱାରା ଆମେ ଏଇ ଯେଉଁ ବିମାରଟିକୁ ଆମେ ରୋକିପାରିବା। ଯେତେବେଳେ ଆପଣ ଆଖିରେ ଏଫେକ୍ଟ ହୁଏ, କିଛି ଆଣ୍ଟିବାୟୋଟିକ୍ ଆଇଡ୍ରପ୍ସ, ଯେଉଁଟାକି ମକ୍ସିଫ୍ଲକ୍ସାସିନ୍ ଆଇଡ୍ରପ୍ସ କହନ୍ତୁ କିମ୍ବା ଅନ୍ୟ ସାଧାରଣ ଆଣ୍ଟିବାୟୋଟିକ୍ ଆମେ ଏଥିରେ ପକାଇବା, ଦିନକୁ 3-4 ଥର ପକାଇବା। ଯଦି ଏଥିରେ କିଛି ଉପଶମ ନ ହୋଇଥାଏ, ତ ସାଙ୍ଗେ ସାଙ୍ଗେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା। ଆମେ ଦେଖିଛୁ, ବହୁତ ଲୋକ ଗାଁ ଗହଳିରେ ଯେମିତି ଆମର ବୈଦ୍ୟମାନେ ଥାଆନ୍ତି କିମ୍ବା ଆମର ଯେଉଁ କ୍ୱାକ୍ସ ଥାଆନ୍ତି, ତାଙ୍କୁ ଦେଖାଇ ତାଙ୍କ ଆଖି ନଷ୍ଟ କରିଥାନ୍ତି। ତାଙ୍କୁ ଆମେ ଦେଖାଇବାନି, ଡାକ୍ତରଙ୍କ ପରାମର୍ଶ ନେବା। ଆସନ୍ତୁ ସମସ୍ତେ ଏ ବିମାରୀଟିକୁ ମିଳିମିଶି ଆମେ ରୋକିପାରିବା।